ଯେତେ ଜୀବ ଏ ସୃଷ୍ଟିରେ ଆଜ୍ଞା ଅଛନ୍ତି, ଶ୍ରେଷ୍ଠ ଜୀବ, ଶ୍ରେଷ୍ଠ ଜୀବ ହେଉଛି ଆଜ୍ଞା ମାନବ। ଅନେକ ଜନ୍ମର ସଫଳତା ସ୍ୱରୂପ ହେଉଛି ଆଜ୍ଞା ମଣିଷ ଜୀବନ। କାହିଁକିନା ଭାଗବତ ମଧ୍ୟ ପ୍ରମାଣ ଦେଇଛନ୍ତି, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଅନେକ ଜନ୍ମର ସାଫଲ୍ୟ ଅଟଇ କେବଳ ମାନବ ଦେହ। ଏ ଦେହରେ ଯେବେ ଜୀବ ନ ତରିଲା, କାହିଁରେ ତରିବ କହ? ଅନେକ ଜନ୍ମ ଆମର ଅତିକ୍ରମ ହୋଇଛି ଆଜ୍ଞା। ଅନେକ ଜନ୍ମର ସଫଳତା ସ୍ୱରୂପ ହେଉଛି ଆଜ୍ଞା ମଣିଷ ଜୀବନ। କାହିଁକି ଏ କଥା କହିଲି, ଆସନ୍ତୁ ଜାଣିବା ଆମ ପୁରାଣ ରହସ୍ୟ ମାଧ୍ୟମରେ ପ୍ରକୃତରେ କେତେ ଜନ୍ମ ଆମର ଅତିକ୍ରମ ହୋଇଛି। ଅନେକ ଜନ୍ମ ଅତିକ୍ରମ ପରେ ଇଏ ମଣିଷ ଜୀବନ, ଦୁର୍ଲଭ ଜୀବନ ଆମେ ପ୍ରାପ୍ତ ହୋଇଛେ। ଦୁର୍ଲଭଂ ବିପ୍ର ଜନ୍ମ ଚ ଗଙ୍ଗା ସ୍ନାନ ଚ ଦୁର୍ଲଭ, ଦୁର୍ଲଭଂ ମାନବ ଜନ୍ମ, ଦୁର୍ଲଭଂ ଭାରତ କଥା। ଆପଣ କହିବେ କେତେ ଜନ୍ମ ଆମର ଅତିକ୍ରମ ହୋଇଛି? ନା, ସ୍ଥାବର 20 ଲକ୍ଷ। ସ୍ଥାବର ଭାବରେ ଗଛ, ପାହାଡ଼, ପର୍ବତ ଇତ୍ୟାଦି ଯେଉଁମାନେ ସ୍ଥାବର ଭାବରେ ଅଛନ୍ତି, ସ୍ଥିର ଭାବରେ ରହିଛନ୍ତି, 20 ଲକ୍ଷ, 20 ଲକ୍ଷ ଥର ଆମେ ସ୍ଥାବର ଭାବରେ ଜନ୍ମଗ୍ରହଣ କରିଛେ ଏ ସୃଷ୍ଟି ମଧ୍ୟରେ। ଖାଲି ଏତିକି ନୁହେଁ, ଜଳଜ ନବଲକ୍ଷ କମ୍, ଜଳଜନ୍ତୁ ଭାବରେ 9 ଲକ୍ଷ ଥର ଆମେ ଜନ୍ମଗ୍ରହଣ କରିଛେ ଏ ଧରାବକ୍ଷରେ। ଜଳଜୀବ ହୋଇ ଆଜ୍ଞା ମୀନ ଠାରୁ ଆରମ୍ଭ କରି ଜଳରେ ଯେଉଁମାନେ ରହିଛନ୍ତି, ଜୀବନ ଧରି ରହିଛନ୍ତି, ସେ ଆମେ ଆଜ୍ଞା 9 ଲକ୍ଷ ଥର ବା 9 ଲକ୍ଷ ଥର ଆମେ ଜଳରେ ଆଜ୍ଞା ଜଳଜନ୍ତୁ ହୋଇ ଆମେ ଜନ୍ମଗ୍ରହଣ କରିଛେ। ଖାଲି ଏତିକି ନୁହେଁ, ରୁଦ୍ରଞ୍ଚ କୃମିକୀଟଞ୍ଚ। ରୁଦ୍ର ସଂଖ୍ୟ ହେଲା ଆଜ୍ଞା 11 ରୁଦ୍ର ବା 11 ରୁଦ୍ର ବୋଲି କୁହାଯାଏ। 11 ଲକ୍ଷ ଥର ଆମେ କୃମିକୀଟ ହୋଇ ଜନ୍ମଗ୍ରହଣ କରିଛେ ଇଏ ସୃଷ୍ଟିରେ। ଖାଲି ଏତିକି ନୁହେଁ, 30 ଲକ୍ଷ ଚ ପଶୁନାଂ, 30 ଲକ୍ଷ ଥର ଆମେ ପଶୁ ଯୋନିରେ ଜନ୍ମଗ୍ରହଣ କରିଛେ। ପଶୁ, ଯେତେ ପ୍ରକାର ପଶୁ ଏ ସଂସାରରେ ଅଛନ୍ତି, ଗୋରୁ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି ଯେତେ ଅଛନ୍ତି, ଏ ଯେଉଁ 56 କୋଟି ଜୀବଜଗତ, ତା ମଧ୍ୟରୁ ଆଜ୍ଞା ଇଏ ପଶୁ ଯେଉଁ ଜୀବ ଅଛନ୍ତି, ଯେତେ ପ୍ରକାର ପଶୁ ଏ ସଂସାରରେ ଅଛନ୍ତି, ଗୋରୁ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି ଯେତେ ପଶୁ, ସେଥିରେ 30 ଲକ୍ଷ ଥର ଆମକୁ ଜନ୍ମଗ୍ରହଣ କରିବାକୁ ପଡ଼ିଛି। କାହିଁକିନା 56 କୋଟି ଜୀବଜଗତ ବୋଲି କୁହାଯାଏ। ଆପଣ କହିବେ 56 କୋଟି କ'ଣ? ନା, ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14। ଶୂନ୍ୟରେ କୀଟପତଙ୍ଗ ଠାରୁ ପକ୍ଷ ଧାରଣ କରି ଯେଉଁମାନେ ଉଡ଼ି ବୁଲୁଛନ୍ତି, ଇଏ ହେଲେ ଆଜ୍ଞା ପକ୍ଷୀ ସମୂହ, ଇଏ ହେଲେ 14 କୋଟି ପ୍ରକାର ବୋଲି କୁହାଯାଇଛି। ବୁଢ଼ା 14, ଜଳଚର ଜୀବ ଆଜ୍ଞା 14 କୋଟି ପ୍ରକାର ଅଛନ୍ତି। ଚଳ 14, ଚଳ ପ୍ରଚଳ କରୁଛନ୍ତି ଯେତେ ଜୀବ, ଇଏ 14 କୋଟି ପ୍ରକାର। ଅଚଳ 14, ଯେଉଁମାନେ ସ୍ଥାଣୁ ଭାବରେ ଅଛନ୍ତି। ତେଣୁ ଆମେ 20 ଲକ୍ଷ ଥର ସ୍ଥାବର ଭାବରେ ଜନ୍ମଗ୍ରହଣ କରିଛେ, ଜଳଚର ପ୍ରାଣୀ ଭାବରେ 9 ଲକ୍ଷ ଥର ଜନ୍ମଗ୍ରହଣ କରିଛେ। ରୁଦ୍ରଞ୍ଚ କୃମିକୀଟଞ୍ଚ, ଆଜ୍ଞା ରୁଦ୍ର ସଂଖ୍ୟକ ବୋଇଲେ 11 ରୁଦ୍ର, 11 ଥର ଆମେ କୃମିକୀଟ ଆଦି କୀଟ ହୋଇ ଜନ୍ମଗ୍ରହଣ କରିଛେ ଏ ସଂସାର ମଧ୍ୟରେ। 30 ଲକ୍ଷ ଚ ପଶୁନାଙ୍ଗ, 30 ଲକ୍ଷ ଥର ଆମେ ପଶୁ ଯୋନିରେ ଜନ୍ମଗ୍ରହଣ କରିଛେ। ଏ କଥା ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଖାଲି ଏତିକି ନୁହେଁ, 10 ଲକ୍ଷ ଚ ପକ୍ଷିଣାଂ, 10 ଲକ୍ଷ ଥର ଆମେ ପକ୍ଷୀ ଭାବରେ ଏ ଧରା ମଧ୍ୟରେ, ଇଏ ସୃଷ୍ଟି ମଧ୍ୟରେ ଆମେ ଜନ୍ମଗ୍ରହଣ କରିଛେ। ପକ୍ଷ ଧାରଣ କରି ଯେଉଁମାନେ ଉଡ଼ି ବୁଲୁଛନ୍ତି, 10 ଲକ୍ଷ ଥର ଆମକୁ ଜନ୍ମଗ୍ରହଣ କରିବାକୁ ପଡ଼ିଛି। ଚତୁର୍ଲକ୍ଷ ଚ ବାନରା, ବାନର ଭାବରେ ଆମର ପୂର୍ବ ଜନ୍ମ ବୋଲି ଯାହା ବିଶ୍ୱାସ କରାଯାଏ, ଆମର ପୂର୍ବ ପିଢ଼ି ଯେଉଁ ହେଉଛନ୍ତି ବାନର, ସେ ବାନର ଭାବରେ ଆମକୁ 4 ଲକ୍ଷ ଥର ଜନ୍ମଗ୍ରହଣ କରିବାକୁ ପଡ଼ିଛି। ତେବେ ଆପଣମାନେ ବିଚାର କରନ୍ତୁ, ଇଏ 84 ଲକ୍ଷ ଯୋନି। ସେଇଥିପାଇଁ ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, 84 ଲକ୍ଷ ଯୋନି କରିଆ ଭ୍ରମଣ, ଅବଶେଷେ ନରଦେହ କରିଲ ଧାରଣ। 84 ଲକ୍ଷ ଥର ଆମକୁ ଭ୍ରମଣ କରିବାକୁ, ଆସିବାକୁ, ଯିବା ଆସିବା କରିବାକୁ ପଡ଼ିଛି। ଇଏ ସଂସାର ମଧ୍ୟରେ ବିଭିନ୍ନ ଯୋନିରେ ଆମକୁ ଜନ୍ମଗ୍ରହଣ କରିବାକୁ ପଡ଼ିଛି। ତେଣୁ ଅନେକ ଜନ୍ମର ସଫଳତା ସ୍ୱରୂପ ହେଉଛି ମଣିଷ ଜୀବନ। ସେଇଥିପାଇଁ ଭାଗବତରେ ପ୍ରମାଣ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଅନେକ ଜନ୍ମର ସଫଳତାର ବାବଚ୍ଛ ସଫଳତା ସ୍ୱରୂପ ହେଉଛି ଆଜ୍ଞା ମଣିଷ ଜୀବନ। ଇଏ ମଣିଷ ଜୀବନରେ ପ୍ରକୃତରେ ମଣିଷର କର୍ମ ଯଦି ଆଜି ଆମେ ସମ୍ପାଦନ କରି ନପାରିବା, ପଶୁବୃତ୍ତି କରି ଆଜ୍ଞା ପଶୁର କର୍ମ ଯଦି ଆମେ ସମ୍ପାଦନ କରିବା, ତେବେ ଇଏ ମଣିଷ ଜୀବନଟା ଆମର ଅକାରଣ ହୋଇଯିବ। ଅନେକ ଜନ୍ମର ସାଫଲ୍ୟ ଅଟଇ କେବଳ ମାନବ ଦେହ, ଏ ଦେହରେ ଯେବେ ଜୀବନ ତରିଲା କାହିଁରେ ତରିବ କହ। ପ୍ରକୃତରେ ଆମେ ମଣିଷ ଭାବରେ ଜନ୍ମଗ୍ରହଣ କରି ଯଦି ଆମେ ପଶୁବୃତ୍ତି ଜାଗ୍ରତ ହେବ ଆମ ନିକଟରେ, ଆମେ ଯଦି ପଶୁର କର୍ମ କରିବା, ପଶୁ ଯେମିତି ଆଜ୍ଞା ଆହାର ନିଦ୍ରା ଭୟ ମୈଥୁନ ସାମାନ୍ୟ ମେତତ ପଶୁ ଭିନ ରାଣା। ପଶୁ କ'ଣ କରିବ? ଖାଇବ, ଶୋଇବ, କୌଣସି ପ୍ରକାର ସତ୍ଶାସ୍ତ୍ର ଅଧ୍ୟୟନ କରିପାରିବ ନା, ସତ୍ସଙ୍ଗ କରିପାରିବ ନା, ସତ୍ କଥାକୁ ଶ୍ରବଣ କରି ହୃଦଙ୍ଗମ କରିପାରିବ ନା। ଖାଇବ, ଶୋଇବ, ଭୟ ମୈଥୁନ, ମୈଥୁନ କ୍ରୀଡ଼ାରେ ସମୟ ସମୟର ବିଚାର ରଖେ ନା, ଗୁରୁ ଲଘୁର ବିଚାର ରହେ ନା ପଶୁ ନିକଟରେ। ସେମିତି ଯଦି ଆଜ୍ଞା ମଣିଷ ନିକଟରେ ସେଇ କଥା ଯଦି ଦେଖାଯାଏ, ସେବେ ଆଜ୍ଞା ପଶୁଠାରୁ ସେ ଘୃଣ୍ୟ। ସାମାନ୍ୟ ମିଏତ ତ ପଶୁ ଭିନ ରାଣା। ତେବେ ପ୍ରକୃତରେ ମଣିଷ ଭାବରେ ଇଏ ଯେଉଁ ଦୁର୍ଲଭ ଜୀବନ ଆମେ ପ୍ରାପ୍ତ ହୋଇଛେ, ଏ ମଣିଷ ଜୀବନ, ଏ ମଣିଷ ଜୀବନରେ ପ୍ରକୃତରେ ସତ୍କର୍ମ ସତ୍ପଥରେ ପରିଚାଳିତ ହୋଇ ପ୍ରକୃତରେ ଯଦି ଈଶ୍ୱରାଭିମୁଖୀ ଆମେ ନ ହେବା, ଈଶ୍ୱରଙ୍କୁ ପ୍ରାପ୍ତ ନ କରିବା, ଈଶ୍ୱରଙ୍କର କରୁଣା ପ୍ରାପ୍ତ ନ ହେବା, ତେବେ ଇଏ ମାନବ ଜୀବନଟା ଆମର ଅକାରଣ ହୋଇଯିବ। ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ତେଣୁ ଆଜ୍ଞା ପ୍ରଭୁଙ୍କର ନିକଟତର ହେବାକୁ ହେଲେ ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ଆମକୁ କର୍ମ ସମ୍ପାଦନ କରି ନିଶ୍ଚିତ ଭାବରେ ଆଗକୁ ଆଗକୁ ଆମକୁ ଆଗେଇବାକୁ ପଡ଼ିବ, ଯାହା ହେଉଛି ମଣିଷର ସମୁଚିତ କର୍ମ। ସ୍ୱଳ୍ପ ସମୟର କଥାବସ୍ତୁ, ଇଏ ମଣିଷ ଜୀବନ ଯେଉଁ ଦୁର୍ଲଭ ଜୀବନ, ଆମେ କେତେ ଜନ୍ମ ଆମର ଅତିକ୍ରମ ହୋଇଛି, କେତେ ଜନ୍ମ ଅତିକ୍ରମ କଲା ପରେ ଇଏ ଯେଉଁ ପୁଣ୍ୟ ଦେହ ଆମେ ପୁଣ୍ୟ ଭାବରେ ଆଜି ମଣିଷ ଜୀବନରେ ପଦାର୍ପଣ କରିଛୁ, ତାର ସ୍ୱଳ୍ପ ସମୟର କଥାବସ୍ତୁକୁ ଆମେ ଯେଉଁ 84 ଲକ୍ଷ ଯୋନି ଆମେ ଭ୍ରମଣ କରିଛୁ, ତାହା କ'ଣ କ'ଣ ଆପଣମାନଙ୍କ ଆଗରେ ତାହା ଉପସ୍ଥାପନ କଲି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସାରବେ ଭବନ୍ତୁ ସୁଖୀନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।